ଦର୍ଶକ ବନ୍ଧୁ ନମସ୍କାର, ମୁଁ ଦେବାଶିଷ ନାୟକ। ଟେକ୍ନିକାଲ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଟେକ୍ନିକାଲ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାକି ନୂଆ ଭିଡ଼ିଓ ପୋଷ୍ଟ କରାଗଲେ ଆପଣଙ୍କୁ ସୂଚନା ଆଗେ ମିଳିପାରିବ। ଚାଲନ୍ତୁ ଦେଖିବା ନୋଟିଫିକେସନଟି। ଏହି ନୋଟିଫିକେସନ ଓଡ଼ିଶା ସରକାରଙ୍କର ଫିନାନ୍ସ ଡିପାର୍ଟମେଣ୍ଟରୁ ଆସିଅଛି। ଏ ସ୍କିମ୍ଟି ହେଉଛି ଓଡ଼ିଶା ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନା। ଯେଉଁ ବ୍ୟକ୍ତିମାନେ 1/1/2018ରୁ 31/12/2018 ମଧ୍ୟରେ ଏହି ସ୍କିମ୍ ମାଧ୍ୟମରେ ମିନିମମ୍ 2000 ଟଙ୍କା ଜମା କରିଛନ୍ତି, ସେମାନେ ଏହି କୁପନ୍ ପାଇବା ପାଇଁ ବିବେଚିତ ହେବେ। ଚାଲନ୍ତୁ ଦେଖିନେବା ଏଥିରେ କେଉଁ କେଉଁ ସ୍କିମ୍ ଗୁଡ଼ାକ ରହୁଛି। ଫାର୍ଷ୍ଟରେ ରହୁଛି ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ ସ୍କିମ୍, ସେକେଣ୍ଡରେ ରହୁଛି ପୋଷ୍ଟ ଅଫିସ୍ ରିକରିଂ ଡିପୋଜିଟ୍, ଥାର୍ଡ଼ରେ ରହୁଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ସ, ଫୋର୍ଥରେ ରହୁଛି କିଷାନ ବିକାଶ ପତ୍ର, ଆଣ୍ଡ ଫିଫ୍ଥରେ ରହୁଛି ପୋଷ୍ଟ ଅଫିସ୍ ମନ୍ଥଲି ଇନକମ୍ ସ୍କିମ୍, ସିକ୍ସଥରେ ରହୁଛି PPF ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ସେଭେନ୍ଥରେ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା, ଆଣ୍ଡ ଏଇଥିରେ ସିନିୟର ସିଟିଜେନ୍ ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏହି ସ୍କିମ୍ ମଧ୍ୟରେ ଆପଣ ଯଦି ଜମା କରିଛନ୍ତି ତାହେଲେ ଆପଣ ନିଶ୍ଚୟ କୁପନ୍ ପାଇବା ପାଇଁ ହକଦାର ହେବେ। ଏହି କୁପନ୍ ଆପଣ ଆପଣଙ୍କର କଲେକ୍ଟର ଅଫିସ୍, ସବ୍ କଲେକ୍ଟର ଅଫିସ୍ ଆଣ୍ଡ ବିଡ଼ିଓଙ୍କ ଠାରୁ 28/2/2019 ତାରିଖ ପୂର୍ବରୁ ପାଇପାରିବେ। ଆପଣ ପାଇବା ପାଇଁ ଆପଣଙ୍କ ସହିତ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନେଇକି ଯିବା ଦରକାର, ଯେମିତିକି ଅପଡ଼େଟ୍ ପାସ୍ବୁକ୍ ଆଣ୍ଡ ଆଧାର କାର୍ଡ଼। ଲଟ୍ରି ଉଠାଣ ତାରିଖ ରଖାଯାଇଛି 28 April। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଜୟ ହିନ୍ଦ।